ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍ ଭଲ ଭାବେ ମୁଇଁ ହୀରାକୁଦର ହିଁ ଏ, ଆଉ ହୀରାକୁଦ ଡ୍ୟାମ୍ ତ ଜାଣିଥିବେ, ହୀରାକୁଦ ଗେଟ୍ ବି ତ ଜାଣିଥିବେ। ତ ହୀରାକୁଦ ଗେଟ୍ରେ ମାନେ ଯେତିକିଟା ବି ଖୋଲିଥିଲା, ହୀରାକୁଦ ଗେଟ୍ ଡ୍ୟାମ୍ରେ ଗେଟ୍ ଖୋଲିଥିଲା, ସେଟା ମାନେ କେତେଟା ବନ୍ଦ ହେଇଥିଲା ଆଉ କେତେଟା ମାନେ ରନିଂରେ ଥିଲା, ମାନେ ଚାଲୁଥିଲା। ତ କାଲିକା ସନ୍ଧ୍ୟାରେ କା ହେଲା ସବୁ ଗେଟ୍ ବନ୍ଦ ହେଇଛି, କହ ତ ସବୁ ବନ୍ଦ ହେଇଗଲା। ଆଉ ଗେଟ୍ ବନ୍ଦ ହେଇଗଲେ ତ କେତେ କେତେ ମାଛ ମାରୁଛନ୍ ଯେ ଜାଣିଥିବେ, ଆଉ ନା ଜାଣିଥିବେ ବୋଲେ ବି ଶୁଣି ତ ଥିବେ ହେଲେ। ତ ବହୁତ ବଡ଼ ବଡ଼ ମାଛ ମରା ହେସି, ଆଉ କାଲିକା ନା ବହୁତ ସାରା ମାଛ ମାରିଛନ୍। ଆଉ ହେନ୍ତି ବି ସନ୍ଧ୍ୟା ଟାଇମ୍ ହେଇଥିଲା ନ, ମାନେ କ୍ଲିଅର୍ ନାଇଁ, କ୍ଲିଅର୍ ମାନେ ଏନ୍ତା ଦିନର୍ ବେଲି ହେଲା ଟିକେ ଭଲ୍ ଲାଗ୍ସି, ମାନେ ସବୁକେ ସୁଟ୍ କରେଇସି। ଆଉ କାଲିକା ଫେର୍ ବି ଯେତ୍କି ହେଇଛେ ସବୁ ସୁଟ୍ କରାହେଇଛେ, କେତେ ବଡ଼ ବଡ଼ ମାଛ ଯେ ଦେଖିବି। ଆଉ ମାନେ ନଦୀକେ ଯାଉ ଯାଉ ମାନେ ଅନ୍ଧାର ଅନ୍ଧାର ଦିଶୁଥିଲା, ତ ଯେତ୍କି ବି ହେଲା ହେତ୍କି ଇଏ କରାହେଇଛେ। ଆଉ ଆମ ବାବୁ ଯାଇଥିଲେ ମାଛ ମାରି, ତ ସେ ଆଣିଛନ୍ କେତେ ବଡ଼ ବଡ଼ ମାଛ, ସେଟା ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ତ ଆମେ ହୀରାକୁଦ ଗେଟ୍ ଦେଖ୍ମା ଆଉ କେତେ ବଡ଼ ବଡ଼ ମାଛ ମରାହେଇଛି, ଆଉ କେତେ ଭିଡ଼ ଥିସନ୍, କେନ୍ତା ମାଛ କଟା ହେଉଛେ, କାଣା ଯେତ୍କି ବି ସୁଟ୍ କରାହେଇଛି, ଯେତ୍କି ବି କ୍ୟାପ୍ଚର୍ ହେଇଛେ, ସେତ୍କି ମୁଇଁ ଆପଣଙ୍କ ସାଙ୍ଗେ ସେୟାର୍ କର୍ମି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କିନି ମୁଇଁ ଟିକେ ଅନାବନ୍ଧାର ଲାଗିପାରେ କାହିଁ ଯେ ବେଲେ କାଲିର ଭିଡ଼ିଓଟା ଆଉ ମୁଁ ଆଜିକାଟା ତେମି ସେ ଭିଡ଼ିଓଟା କାଲି ସନ୍ଧ୍ୟାରଟା, ସେଥିର୍ଲାଗି ଟିକେ ଟିକେ ଅନ୍ଧାର ବୁଝୁଛି, ମାନେ ହେତ୍କି ବି ନାଇଁ ପୁରା ଜଣାପଡ଼ୁଛେ, କିନ୍ତୁ ଚାଲୁନ୍ ଭିଡ଼ିଓକେ ଦେଖ୍ମା। ଆଉ ଆମ ହୀରାକୁଦର ମାଛ କେନ୍ତା ଲାଗ୍ଲା ଏଥର କମେଣ୍ଟ କରିକି ବତାବେ। ଆଉ ଗୋଟେ କଥା, କମେଣ୍ଟ ବକ୍ସ ମୋର ବନ୍ଦ ହେଇଯାଇଛେ, ମାନେ ଅଫ୍ ହେଇଯାଇଛେ, ମୁଁ ଅନ୍ ନାଇଁ କର୍ବାର୍ ତାଲି, ସେଟା କାଣା ଗୋଟେ ପ୍ରୋବ୍ଲେମ୍ ଅଛେ। ତ ସେଥିର୍ଲାଗି କମେଣ୍ଟ ଦେଉଥିବେ ବୋଲେ ବି ନାଇଁ, ସେଥିରେ ରିପ୍ଲାଏ ନାଇଁ ଦେବା ବୋଲି, ମାନେ କେତେ ଜଣ କହେସନ୍ କି ରିପ୍ଲାଏ ବି ନାଇଁ ଦେବା ବୋଲି ଖରାପ ଭାବସନ୍, ଖରାପ ନାଇଁ ଭାବେ। ଆଉ ମୁଁ କମେଣ୍ଟ ବକ୍ସ ଅନ୍ କରିମି, ଆଉ ସବୁଥିରେ ରିପ୍ଲାଏ ବି ଦେମି, ବାକି ଆପଣମାନେ କମେଣ୍ଟଟା ଦେଇଦେଇଥିବେ। ଆଉ ମୁଁ ବି ଟିକେ ତାମାନେ ବସିକରି ଟିକେ ସେଟିଂକି ଯାଇକି କମେଣ୍ଟ ବକ୍ସ ଅନ୍ କରିବାର ଅଛି ମୋତେ, ମୁଁ ସେଟା ଟିକେ ଟାଇମ୍ ନାଇଁ ମିଳିବା, ମୋତେ ଟାଇମ୍ ମିଳିଲେ ମୁଁ ସେଟା କରିଦେମି। ଆଉ ସେଥିର୍ଲାଗି ମୋତେ ସୋ ନାଇଁ କର୍ବା କମେଣ୍ଟଟା, ଆପଣମାନଙ୍କୁ ମାନେ କମେଣ୍ଟ ଦେବେ ନା ଆପଣଙ୍କୁ ସୋ କରୁଥିବା, କିନ୍ତୁ ମୋତେ ସୋ ନାଇଁ କର୍ବା ୟୁଟ୍ୟୁବ୍ରେ ନାଇଁ କି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ନାହିଁ। ତ ସେଥିର୍ଲାଗି ପ୍ଲିଜ୍ ଖରାପ ନାଇଁ ଭାବିବେ, ଆଉ କମେଣ୍ଟ ରିପ୍ଲାଏ ନାଇଁ ଦେବା ବୋଲି ଖରାପ ନାଇଁ ଭାବିବେ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆଉ ଆମ ହୀରାକୁଦ ଗେଟ୍ର ମ୍ୟାଚ୍ କେତେ ବଡ଼ ବଡ଼ଟା ଯେ ଦେଖ୍ମା। ତ ଫ୍ରେଣ୍ଡସ୍ ଦେଖନ୍ ଆମ ହୀରାକୁଦର ମାଛ, ଆଉ କେତେ ବଡ଼ ବଡ଼ ମାଛ ଦେଖନ୍ ହୀରାକୁଦ ଗେଟ୍ର। ତ ଏହା ସବୁ ନଦୀରୁ ମାରୁମୁରାକୁ ଆଣିସାରିଲେନ, ଏଟା ବାହାରେ ସବୁ ଅଛେ, ଆଉ ପ୍ରାୟ ଏନ୍ତା ଲୋକମାନେ ନେଇଗଲେନ, ଅନ୍ଧାର ଅନ୍ଧାର ବି ହେଇଥିଲା ନ, ଆଗରୁ ନାଇଁ ଯାଇ ସୁଟ୍ କରିକି ଆଣିଦେଇଥିଲେ, ଆଉ ହେନ୍ତି ବି କାମ ଥିଲା ତ ସେଥିପାଇଁ ଦେଖୁନ୍ ଅନ୍ଧାର ହେଇଗଲାନ। ସନ୍ଧ୍ୟାରେ ଏମିତି ବି ମାନେ ଉପର ବେଲି ଗେଟ୍ ବନ୍ଦ କଲା, ତ ମାଛ ମାରୁ ମାରୁ ହେନ୍ତି ବି ଲେଟ୍ ହେଇଯିବା ନା, ତ ଲେଟ୍ ହେଲାନ, ଆଉ ସମସ୍ତେ ନେଇ ବି ଗଲେନ ମାଛମାନେ। ଆଉ ଏଇଟା ଦେଖୁନ୍ କେତେ କେତେ ପୁରା ବେଗ୍ ବେଗ୍ କରି ବସ୍ତା ବାଟା ବ୍ୟାଗ୍ ବ୍ୟାଗ୍କୁ ରଖିଛନ୍, କେତେ ବଡ଼ ବଡ଼ ମାଛ ଦେଖୁନ୍। ଆଲୁ ବ୍ୟାଗନ୍ କାଟିଲା ଆମେ ତା ଖାଲି ଛଅ ଛଅ କାଟି ଦେଉଛନ୍, କେନ୍ତା କାଟୁଛନ୍ତି ଦେଖୁନ୍, ଆମକୁ ଛୋଟ ମାଛଟେ କାଟବାର୍ ଲାଗି କେତେ ଟାଇମ୍ ଲାଗ୍ସି, ଇମାନେ କେନ୍ତା କାଟି ଦେଉଛନ୍ ଯେ ଏତେ ବଡ଼ ବଡ଼ ମାଛ। ଆଉ ଦେଖିବେ କେତେ ବଡ଼ ବଡ଼ ମାଛ ମାନେ ଅଛି, ଆଉ ସମସ୍ତେ ଏଇଟା ନଦୀରୁ ବାହାର କରାଇଲେ, ଆଉ ସେ ବାଟେ ଏକା ନଦୀର ବାଟେ ଏଇଟା, ସେଇ ବାଟେ ଏକା ଏଇଟା ଦେଖୁନ୍ କେତେ ଅଛନ୍, ମାନେ ଭିଡ଼ ଲାଗିଛନ୍ ମାଛ ଘିନ୍ବାର୍ ଲାଗି, ଆଉ ଟିକେ କମ୍ ହେଇଯାଇସି, ରେଟ୍ଟା କମିଯାଇସି ତ ହେଇଦିନ, ତ ସେଥିର୍ଲାଗି ବହୁତ ସାରା ଭିଡ଼ ଅଛନ୍। ଆଉ ଗେଟ୍ର ମାଛ ତ ସବୁବେଳେ ମିଳେ ନାହିଁ ନା, ତ ଏଇଟା ବର୍ଷକ ଥରେ ଦୁଇଥର ଯେନ୍ତା ଗେଟ୍ ଖୋଲିଲେ ଗେଟ୍ ବନ୍ଦ ହେଲେ ଏକା ମିଲ୍ସି, ଦେଖୁନ୍ କେତେ ବଡ଼ ବଡ଼ ମାଛ ଯେ। ଆଉ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, କେନ୍ତା କେନ୍ତା ମାଛ ଆଉ କେନ୍ତା ବିକାବିକି ହେଉଛେ, କେତେ ଜଣ ଅଛନ୍, କେତେ ଲୋକ ଅଛନ୍ ଦେଖ୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କର୍ବାକେ ବିଲକୁଲ୍ ଫେର୍ ନାଇଁ ଭୁଲ୍ବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର। କେତେ ଲେଖା ଦେଲା? କୋଡ଼ିଏ କୋଡ଼ିଏ ଲେଖା। ହଁ ମାମା ପଇସା
ଭାଉଜ ଏଇଟା କେତେ ଲେଖା ଦଉଛ ଭାକୁର କେତେ ବଡ଼ ବଡ଼ ମାଛ ଆଉ ଅଣ୍ଡା ବିକା ବିକି ହଉଛେ। ଗେଟ୍ ଖୋଲିଲେ ଏତିକି ଭିଡ଼ ହେସନ୍, ଗେଟ୍ ବନ୍ଦ କଲେ ବି ଏତିକି କାହିଁ ରଖୁଥିଲେ ଭିଡ଼ ହେସନ୍। ଏଇ ଦୁଇଟା ଟାଇମ୍ ବହୁତ ସାରା ଭିଡ଼ ହେସନ୍। ଆଉ ଦେଖୁନ୍ କେନ୍ତା କଟକଟା ହଉଛେ ମାଛ, ଆଉ ମାନେ ଗୋଟାଟା ବି ଲୋକ ଘିନିକି ନେଇ ଆସନ୍, ଆଉ ଏନ୍ତା କାଟିକି ବି ନେସନ୍। ତ ଏଇଟା ଥିଲା ନଦୀ ବାଟରଟା। ଚାଲୁନ୍ ଯିମା ଆମର୍ ଘରେ, ଆମର୍ ବାବୁ କେତେ ମାଛ ଆଣିଛନ୍, କେନ୍ତା ମାଛ ମାରିକରି ଆଣିଛନ୍ ଦେଖ୍ମା। ତ ଏଇଟା ହେଲା ଆମର୍ ଘରର ମାଛ, ଆମର୍ ବାବୁ ଯେନ୍ଟା ନଦୀରୁ ମାରିକରି ଆଣିଛନ୍ ଦେଖୁନ୍। ଆଇ ବର୍ଷ ଏଇଟା ବାବୁ ଫାଷ୍ଟ ଆଣିଛନ୍ ମାରିକରି। ହୀରାକୁଦ ନଇଆନି ଘରେ ଘରେ ସମସ୍ତଙ୍କ ଘରେ ମାଛ ଆଣି, ସମସ୍ତଙ୍କ ଘର ଲୋକ ଯାଇସନ୍ ମାରି ଏନ୍ତା ମାଛ, ଆଉ ସମସ୍ତେ ଆନ୍ସନ୍। ଆଉ ଯେନ୍ମାନେ ତ ଏନ୍ତା ମାନେ ବେଶୀ ମାଛ ମାରିଲା ଲୋକ ଏନ୍ତା ବହୁତ ବଡ଼ ବଡ଼ଟା ଆନ୍ସନ୍। ଏନ୍ତା ଆମେ ସୋଚିଲୁ କି ଏନ୍ତା ଗୋଟେ ଦୁଇଟା ଏନ୍ତା ଆନ୍ସନ୍। ଦେଖୁନ୍ ଆମେ ବାବୁ ମାଛ ଧରି ନପାରିବା, କେତେ ଓଜନ ଅଛି ଯେ, କେତେ ବଡ଼ଟେ ମାଛ ଆଣିଛନ୍। ବହୁତ ବଢ଼ିଆ, ଭାଇ ଭଉଣୀ ବହୁତ ଖୁସି ଅଛନ୍ ଦେଖୁନ୍ ଦୁଇ ଜଣ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ ଆମ ହୀରାକୁଦ ଗେଟ୍ର ମ୍ୟାଚ୍। ଆଉ ଏ ବର୍ଷ ସାୟଦ ଆଉ ଗେଟ୍ ଖୋଲିବା କି ନାହିଁ କିଏ ନାହିଁ, ଏଇଟା ଲାଷ୍ଟ ସାୟଦ ଏନ୍ତା ଲାଗୁଛି। ଆଗକେ କିଏ ନାହିଁ, ବର୍ଷା ବର୍ଷୀ ହେଲେ ଖୋଲିବା, ନହେଲେ ତ ନାଇଁ ଖୋଲେ। ତ ଦେଖମା ଯଦି ଫେର୍ ଖୋଲିବା ବେଲେ ମାଛ ମୁଇଁ ଆପଣଙ୍କୁ ଫେର୍ ଭିଡ଼ିଓ ବନେଇକି ଦେଖାମି। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରିନେମା। ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଫେର୍ ବତାବେ, ହୀରାକୁଦ ଗେଟ୍ର ମ୍ୟାଚ୍ ଦେଖୁନ୍। ଆଉ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ବେଶୀ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିକି ବତାବେ ଆମ ହୀରାକୁଦ ଗେଟ୍ର ମ୍ୟାଚ୍ କେନ୍ତା ଲାଗ୍ଲା ଯେ। ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତିକି ଦେଖ ସମସ୍ତଙ୍କୁ, ବାଏ।